ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୁଇସିଂହା ବ୍ଲକ ସରକାର ପଞ୍ଚାୟତର ଠାକୁରପାଲି ଗାଁ। ଏହି ଗାଁରେ 200 ପରିବାର ଚାଷ ଜମି ଉପରେ ନିର୍ଭର କରି ତାଙ୍କର ରୋଜଗାର ଚଲାନ୍ତି। ଲୋହର ସୁକ୍ତ ନଦୀବନ୍ଧ ଯୋଜନାର 7 କିଲୋମିଟର ଦୂର ଏବଂ ବାମ କେନାଲ ଯାଉଥିବା ଠାରୁ 3 କିଲୋମିଟର ଦୂରରେ ଅଛି। ଅଥଚ ସେ ଗାଁକୁ ଏହି ଲୋହର ସୁକ୍ତ ନଦୀବନ୍ଧ ଯୋଜନାର ପାଣି ମାଡ଼ିବାର ବ୍ୟବସ୍ଥା ନାହିଁ। ତ ତୁମର ପାଖରେ ସୁକ୍ତେଲ ପ୍ରୋଜେକ୍ଟ ହେଉଛି, ସୁକ୍ତେଲ ନଦୀ ଉପରେ, ତାର ଉପରେ କିଛି ଜାଣିଛ? ସୁକ୍ତେଲ ହେଉଛି, ସୁକ୍ତେଲ ହେଉଛି ବୋଲି ଜାଣିଛୁ, ଆମର ଇନୁ 10 କିଲୋମିଟର ଅଛି। ତୁମର ଏଇ ଯେନ୍ ଲେଫ୍ଟ କେନାଲଟା କେତେ କିଲୋମିଟର ଦୂରିଆ ଅଛି? 3 କିଲୋମିଟର ଦୂରିଆ ଅଛି। ସେନ୍ତା କହୁଛନ୍ କି ତୁମେ ସେନ୍ତା କହୁଛନ୍? ଆମେ ପୁରା ତ କନଫର୍ମ ନି ଜାଣିବାର, ଆମର ଆଡ଼କେ ସର୍ଭେ ବି ନାଇଁ ହେବାର। ତ ବୋଲେ ତୁମେ ପାନ ପାଇବ ବୋଲି ଆଶା ନାଇଁ? ନାଇଁ, ଆମ ପାନ ପାଇବାର ଆଶା ନାଇଁ। ମାତ୍ର ବର୍ତ୍ତମାନ 2 ବର୍ଷ ହେବ ଓଡ଼ିଶା ମାଇନିଂ କର୍ପୋରେସନ ଆସି ସେ ଗାଁକୁ ମାଇନିଂ ଉପରେ ସର୍ଭେ କଲା ପରେ ସେ ଗାଁକୁ ଏବେ ଲୋହର ସୁକ୍ତ ନଦୀର ପାଣି ଯିବ ଏବଂ ଏଇ ଠାକୁରପାଲି ଗାଁ ବାସଚ୍ୟୁତ ହେବାକୁ ଯାଉଛି। ଏଠାନେ କାଣା ସର୍ଭେ ହଉଥିଲା? ଇନ ଗୋଟେ ହଉଥିଲା ସର୍ଭେ, କାଣା ଆସିକରି ସର୍ଭେ କରୁଥିଲେ, କୁଟାକୁଟି ଗାଡ଼ି କରି ଯାଇଛନ୍। କାଣା ସେମାନେ କହୁଥିଲେ? ସେମାନେ ଏଇଟା ଉଠବା ବୋଲି କହୁଥିଲେ, କାଣା ଖଣି ବାହାରବା ବୋଲୁଥିଲେ। ଚାଷ କରୁଛ, ସେନ ଡ୍ୟାମ୍ ହଉଛି, ପାନ ନି ପାଇବାର, କିନ୍ତୁ ଏଇନେ ଯେତେବେଳେ କମ୍ପାନୀ ବସବା ସେ ପାନ ପାଇବା, ସେ ସୁକ୍ତେଲ ନଦୀର ପାନ। ତମେ କାଣା ଭାବୁଛ? ଡ୍ୟାମ୍ ନେଇ ହେଲେ ଆମେ ଭଲ ହେବା, କାଁଥିରେ କାଜି କମ୍ପାନୀ ତ ଆବା ଆମର ଇନ ଉଠାବା ନା ଫେରି। ଦେଖନ୍ତୁ ଆଜ୍ଞା, ଡ୍ୟାମ୍ଟା ହେଇଗଲେ ଯେ ଅନ୍ୟ ଛୋଟ ଛୋଟ କମ୍ପାନୀମାନଙ୍କ ଲୋଲୁପ ଦୃଷ୍ଟି ଏ ଅଞ୍ଚଳରେ ନିଶ୍ଚିତ ରୂପେ ପଡ଼ିବ, ଆଉ ବଢ଼ୁଛି ମଧ୍ୟ ଆମେ ଜାଣିବାକୁ ପାଉଛୁ ଯେ ଲୁହାପଥର କମ୍ପାନୀମାନେ ଆସିକରି ସେମାନେ ଏଠିର ମାଇନିଂର ସର୍ଭେ ଫର୍ଭେ ଆରମ୍ଭ କରିଦେଲେଣି। ଏତା ଦ୍ୱାରା ଏ ଅଞ୍ଚଳରେ ଲୋକ ଆଉ ଯେଉଁ ବାସଚ୍ୟୁତ ହେବାର ସମ୍ଭାବନା ରହୁଛି। ତ ତୁମେ ଏ ଡ୍ୟାମ୍ ପ୍ରତି କାଣା ତୁମେ କାଣା ଚାହୁଁଛ? ଡ୍ୟାମ୍ ପ୍ରତି ଆମର ଇନ ଛୋଟିଆ ଛୋଟିଆ ଡ୍ୟାମ୍ ଗୁଟେ ଗୁଟେ ଯଦି ହେତା ବୋଲେ ଭଲ ହେତା। ବଡ଼ ଡ୍ୟାମ୍ ତୁମକୁ ଦରକାର? ବଡ଼ ଡ୍ୟାମ୍ ଆମକୁ ଦରକାର ନାହିଁ। ମାତ୍ର 2 ବର୍ଷ ହେବ OMC ମାଇନିଂ ଖୋଲିବ ବୋଲି ଆସିବା ପରେ ସେଠି ଗ୍ରୀନ୍ ସିଗ୍ନାଲ ସରକାର ଦେଇସାରିଲେଣି, ପାଣି କେମିତି ଯିବ? ତେବେ ଦୀନବନ୍ଧୁ ସହିତ ଏଇ ଗାଁର କେମିତି ଜୀବନ ଜୀବିକା ସୁରକ୍ଷା ହେବ, ମାଇନିଂ କିପରି ବନ୍ଦ ହେବ, ସେ ଉପରେ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଆଶିଷ ଠାକରେ ତାଙ୍କର ମୋବାଇଲ ନମ୍ବର 9437020338 1କୁ ଫୋନ୍ କରି କେମିତି ମାଇନିଂ ବନ୍ଦ ହେବ ସେ ଉପରେ ଚାପ ପକାନ୍ତୁ। ଇଣ୍ଡିଆ ଅନ୍ଲୋଡ୍ ପାଇଁ ଓଡ଼ିଶା ବଲାଙ୍ଗୀର ଜିଲ୍ଲାରୁ ମୁଁ ସତ୍ୟ ବଞ୍ଚୁର।